नमस्कार रोकठोक को आपन को स्वागत करछु मंत्र आशीष जो टॉपिक अछि परी विडंबना आपन कर मने थिबो जे उड़ीसा पुलिस नाबालिका मानकर सुरक्षा पई गोटे परी रथ चलैथिले सचेतनता सृष्टि करबा थिला लक्ष्य किंतु ए परी रथर रिजल्ट कोन हैला ए परी पई जो गीतटी ए परी पई जो कैंपेन हैथिला तार रिजल्ट हेउछि परी परी ता मां बापा एबे तार न्याय पई लड़ाई करछंती से माने को न्याय मिलुनी तांको नयागढ़ पुलिस निर्यातना देछि एपटे बड़ कथा है जे जो कन्विक्शन रेट आसुची से कन्विक्शन रेट को लेकिन आज मुख्यमंत्री कहते जे कन्विक्शन रेट राज्य में कम रोच दंडविधान हार कम रोचु केमी बढ़ा से नहीं कि साइंटिफिक वे टेक्नोलोजी को बढ़ावापी कहते सहित एक कहते जे महिला आ शिशुं पुलिस बाहन स्वतंत्र विंग खोल कितु आगु तो शिशु आ महिला डेस्क अच्छी तेल सीए कौन काम कर आठ महिला आ शिशु माने सुरक्षित केते ये बड़ प्रश्न आसुची एवं जो तथ्य आसुची जे नेशनल क्राइम रेकर्ड ब्यूरो रो तथ्य कहुची जे राज्य रे महिला क्षेत्र रे होतुवा निर्यातना रे दंड विधान हार होउची मात्र 10% आ शिशु मानक ऊपर जो निर्यातना होउची सेथिरे दंड विधान हार होउची मात्र 70% अर्थात महिला क्षेत्र रे 90% दंड विधान होउनी आ पिलांक क्षेत्र रे ये होची पखापाखी 83% तले काई रीजन आ ए कारण रु परिभई घटना रे न्याय मिलुना है कि ये बड़ कथा आसुची जाकु नै वितर्क करबा मो सहित शामिल होती वरिष्ठ आईनजीवी सुक्त मानस चांद मो सहित अच्छा समाजसेवी मैडम ऋतुपर्णा महांती एवं आम सहित जोड़ी हे राज्य बीजेपी उपसभा नेत्री मैडम प्रभाती पड़ा कि डिबेट आरंभ करी ऋतुपर्णा मैडम आपंठू आरंभ करने चाहिए आपड़ महिला और शिशु सुरक्षा क्षेत्र में अनेक कम करगानाइजेसन भी कम कर बड़ कथा होरी रथ गढ़ला पिला सचेतनता सृष्टि करवा सुरक्षापी पदक्षेप नवा कितु ये परी तार माँ बापा लड़े करुंक पुलिस निर्यातना दे जो एवं जो प्रमाण आसुची से प्रमाण भी हो पार प्रमाणित हो पार कोर्ट अफ लॉ एक वरिष्ठ आईनजीवी मैंने कहते हैं परी रथ गोटे पटे बुलेल कितु ये परी टीए हत्या करके फोपाड़ी दिगला और लड़ेपी लड़े कर बापा मानापी ऋतुपर्णा मैडम देखु तीनोटी दिग अच्छी जो थे सुरक्षा महिला और शिशु माने सुरक्षा पाई दैट इज प्रिवेंशन प्रोटेक्शन एंड प्रोसिक्यूशन परी रथ बुलवा गोटे प्रिवेंटिव काम ठीक अच्छे आम अवेयरनेस कलु सब कलु किंतु मेजर काम जोटा सरकार से प्रोटेक्शन एंड प्रोसिक्यूशन यही दिगरे जदि आपण माने देखिबे बहुत किछि प्रोटेक्शन एंड प्रोसिक्यूशन दिगरे हेइ नाही जदियो 2004 ओडिशा सरकार वुमेन एंड चाइल्ड डेस्क स्थापित कले जतेबेले आमे गोटे बड़ पब्लिक हियरिंग केन्द्रापड़ा जिले में करथिलु तार रिप्रिकेशन एमती थिला जे 20 महिला को लेकरी जो पूर्णिमा आडवाणी नेशनल वुमेन कमिशन चेयरपर्सन नमिता पंडा ए सब हियरिंग रे थिले सेतेबेले अपराजिता षडंगी मध्य थिले से हियरिंग रे जतेबेले एटा पड़िला उठिला कथा सेतेबेले सरकार कहिले नहीं वुमेन एंड चाइल्ड डेस्क करिबा एवं सेथिरे महिला मानकर शिशु मानकर कथा प्रॉपर्ली सुना जीवो एवं तांकर उपरे होतवा क्राइम को कमेबा पई आमे पदक्षेप नबु किंतु 2004 रु आज पर्यंत आपण देखिबे जे सेही दिगरे कोनोसी सीरियसनेस सरकार कर रहिला नाही सेठी आमे जो कहितलु स्पेशियली सेठी गोटे इन्वेस्टिगेशन टीम बा काउंसिलर बा सेपरेट पुलिस ऑफिसर रहिबे ता पई स्पेशियली समान को माने ट्रेनिंग करके रखा जीवो से कथा हो पारा ना जो पुलिस ऑफिसर लॉ एंड ऑर्डर वीआईपी प्रोटेक्शन अदर क्राइम बुझापाई अच्छा भितर जड़े अधे को दायित्व दि जाएगी जो माने कि से सीरीयस नुहति रादर से अन्न्य जिम्मेदारी बहुत अधिक अच्छी तो से आज अच्छा यहाँ गला प्रोटेक्शन दिगरे आम जो स्पेशल इन्वेस्टिगेशन टीम कथा कहचु बा सेपरेट फ्रम यो जेनेल पुलिस टू अलग करपर लॉरे मध्ये गुड़े अमेंडमेंट दरकार अच्छी जोटा आपण भावुथिबे अरे आमे तो पस्को आईन कलु आमे तो ये अमेंडमेंट हो गला फासी दंड हो गला बट आपण जदि लक्ष्य करिवे निर्भया केस को से केते जे गळा बाट अच्छी 7 वर्ष धरिकरी आपण देखिले गोटे तळकोर्ट जोटा को कन्फर्म करुची से पुणी हाईकोर्ट जीव हाईकोर्ट रु सुप्रीम कोर्ट जीव सुप्रीम कोर्ट रु राजक्षमा जीव इत्यादि इत्यादि करिकरी जो माने वर्ष वर्ष लागुची गोटे
दंड विधान पाई सेतिपाई जो जो माने क्रिमिनल तंकर मनोबल बढ़ी जाउची एवं से माने बारंबार क्राइम करबा को मध्य पछघुंचा दो नाहंती एवं ताटू आउ भी बड़ प्रॉब्लम होउची अमर जे इंटर सिस्टम टा करप्ट अछि जो पुलिसिंग सिस्टम कथा कहउचंती दैट इज आल्सो वेरी करप्ट सिस्टम आमे प्रैक्टिसेस रे ब्रिटिश समय रु रखिचे जोति पई गोटे विक्टिम न्याय पाइबा इज वेरी डिफिकल्ट जोति पई आपन 10% 17% आपनकर होची कन्विक्शन मैडम आपन जो कथा कहिले महिला शिशु डेस्क कथा कहिले ता सहित कन्विक्शन रेट कथा कहिले सुक्त मानस चंद आम सहित अछन सुक्त चंद आज मुख्यमंत्री भी एने की कहउचंती सरकार भी मानुचंती जे राज्य रे कन्विक्शन रेट चिंताजनक जो भाई भाव मुझे कहूली महिला क्षेत्र में 10% आ शिशु मान क्षेत्र में 70% ये हूँ कन्विक्शन रेट जो कि अन्य राज्य मान परफॉर्मेंस अधिक इवन नेशनल आवरेज भी अधिक बड़ कथा हूँ आम जो परी लिंक दौचु जे परी रथ याडे परी को विड़म्बना तो एथिरे कन्विक्शन रेट जो प्रमाण करवा कथा से बड़े गोटे मेजर फैक्टर हो जो कथा पिपली भी होता मनोज चंद बाबू आप कौन कौन सुक्त चंद आपर कौन रोचे ये नहीं कि आप प्रतिक्रिया आप कारण कौन कहीपर यार देखु प्रथम कथा कहे जे इन्वेस्टिगेशन जो करूँ इन्वेस्टिगे अफिसर जमी मैडम ऋतुपूर्णा कहले जे इन्वेस्टिगेशन जी जो अफिसर टी करूँ ताकू केवल लॉ एंड ऑर्डर लोकल इश्यू पॉलिटिकल बाउछाया से गुड़ा सब प्रकार जिन रोज जो मुझे भावुँ से इन्वेस्टिगेशन प्रपर कर टाइम टू टाइम तक मॉडर्न टेक्नोलॉजी सांगे एक्वेंटेड करने स्पेशलाइज ट्रेनिंग दरकार इन्वेस्टिगेशन टा स्पेशली क्राइम इन्वेस्टिगेशन गोटे सेपरेट विंग कर दि जाता थाना जो मैंने भी रही है केवल इन्वेस्टिगेशन स्पेसिफिक जन दुज अफिसर रे तीन जन अफिसर रे जो केवल इन्वेस्टिगेशन पार्टा को डील करेंगे ताहले एविडेंस टाक प्रॉपर्ली डील कर पारते से अनुसार एविडेंस टा आसीबो ये जो बर्तमान जो क्राइम हार जो बर्तमान क्राइम टा जो कन्विक्शन आसूची कमी जाए जो आस निश्चित बढ़ी जाए देखो प्रथम कथा हूँ गोटे फाउंडेशन हूँ इन्वेस्टिगेशन टा इन्वेस्टिगेशन जदि सेमती किसी मेटेरियल्स नहीं आसे कोर्ट ऑफ लॉ को गला बेल को जड़े भल क्रसेक्शन कले गए वरिष्ठ एडवोकेट क्रसेक्शन हेले विशेष किसी तफात पड़े नहीं कहीं इन्वेस्टिगेशन जो अनुसार प्रपर आज जाए तो मेटेरियल्स भांगा इजी नुहे तो जेहतु इन्वेस्टिगेशन अफिसर प्रपर इन्वेस्टिगेशन हो बिकज अफर पर्सनाल ना रेस्पनसबिल ना अलग यूटिलाइज करतेम वेल इक्विप्ड नुहति से इन्वेस्टिगेशन प्रपर्ली हो पाने और जेहतु इन्वेस्टिगेशन प्रपर्ली हो पाने अटोमेटिक रिजल्ट तो एकुटाल रुक्त चांद ये परी कथा आने सुरक्षा पाई सचेतनता पाई गोटे परी रथ गढ़ा ओडिशा पुलिस किंतु ये परी ता बापा माने आपाय लड़ाई करुछंती आउ आपण आम सहित विभिन्न समय रे जोड़ी होती एवं एक कथा भी कहते एसआईटी रो तदंत ये प्रमाणित हो पारन माने न्याय भी मिल पारन ताहले ये तो परी विड़म्बना है निश्चित चाहूँगी ठीक अच्छे से गोटे पार्ट जमी मैंने कौन करेंगे कौन नाई दैट इज देयर टू लुक आफ्टर कितना बर्तन जब आप परीर इश्यू करा देखो मूल देखो जदि प्रथम लोकाल पुलिस तो करेंगे क्राइम ब्रांच आसला एस आई टी मतलब आसला मूल इन्वेस्टिगेशन बहुत प्रकार लाचेस रखी जोटा कि लेटर स्टेज जो आसो कोर्ट अफ लॉ को आसो जो से इन्वेस्टिगेशन चैलेंज हम निश्चित बेनिफिट क्या पाक बेनिफिट निश्चित एक्यूज पाक केस बर्तन जहाँ जहाँ मेटेरियल्स अच्छा जब से किसी भाव तो किसी इन्वेस्टिगेशन विशेष आने भी नहीं कहीं मानव हाईकोर्ट भी मतलब कहते 14 तारीख भाई चार्जसीट देखा पड़ो तेनाली चार्जसीट देते से बर्तन चार्जसीट बर्तन जहाँ जितनी मेटेरियल अच्छी अल्टीमेट रिजल्ट पुणी कौन हम तेनाली केस आप कहते क्राइम रेट खलास एक्यूज गुड़ा खलास बोल कि यहाँ मतलब आउ गए से एक्यूज खलास गोटे बाट खोज बाट होगा ये केस सांगे जोड़ी हो जाए एक्यूज पर गोटे जो बर्तन इश्यूटा सबुदिन लुचि जीव और एक्यूज खलास मैंने ये गोटे बड़ कारण जो भाई भाव परीर तदंत होती अनेक तदंत हो जो दोषी खटास पिपली केस रे भी सैया है आम सहित तो जोड़ी होती राज्य बीजेपी उपसभानेत्री मैडम प्रभाती परिडा मैडम आपन को स्वागत करुच्छी मैडम जो कथा कहूँ आम जे परी विड़म्बना परी रथ गड़े किंतु ये परीर बापा माने आपाई संघर्ष करुँच मुख्यमंत्री कहते कन्विक्शन रेट को लेकिन चिंता प्रकट कर दंड विधान हार कम महिला क्षेत्र में मात्र 10% प्रभाती मैडम देखो दुर्गाशेष बाबू आमे अनेक दिन धरी एई कथा करे अच्छे जे तदंत बाटबणा होचे एवं तदंत बाटबणा कौन मान्यवर मुख्यमंत्री नजाणी होचे कि
ଆଜି ଯୋଉ କଥା ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆକ୍ୟୁଟାଲ କମ ହଉଛି ବା କନଭିକ୍ସନ କମ ହଉଛି, ଏଇଟା ତ ତଥ୍ୟ ପ୍ରମାଣକୁ ନଷ୍ଟ କରିଦିଆଯାଉଛି ବୋଲି କମ ହଉଛି। ଏଇ ଗୋଟେ ଦୃଷ୍ଟାନ୍ତ ପରୀର ଦେଖନ୍ତୁ, ପରୀରେ ପରୀର ଲେଗିଙ୍ଗ ପାଇଁ ପାଣି ଶୁଖାଗଲା, ଲେଗିଙ୍ଗ ତା ମା ଆଇଡେଣ୍ଟିଫାଏ କରିବ ନା ପୋଲିସ ଆଇଡେଣ୍ଟିଫାଏ କରିବ? ମା କହୁଛି ନୁହଁ, ପୋଲିସ କହୁଛି ହଁ, ପୋଲିସ କହୁଛି କେବେ କହୁଛି ନାବାଳକ, କେବେ କହୁଛି ସାମାଳକ। ଯଦି କ୍ରାଇମ ବ୍ରାଞ୍ଚ, ଏସ୍ଆଇଟି ଆଉ ପୋଲିସର ପ୍ରଶାସନ ଗୋଟେ ଅଭିଯୁକ୍ତକୁ ବଞ୍ଚେଇବା ପାଇଁ ଦିନ ରାତି ଉଦ୍ୟମ କରିବେ, ଏବଂ ମୁଁ ତ ଭାବୁଛି ଏ ପରୀରେ କେବଳ ପରୀ ଯଦୁପୁରର ପରୀ ନୁହେଁ, ଏଇ ଯୋଉ 5000 ବା ଯିଏ ଦେଖୁଥିବେ ଆମକୁ ସାରା ରାଜ୍ୟରେ ଯୋଉ କେସ୍ ଥିବ, ସମସ୍ତଙ୍କ ମନରେ ହତାଶ ଭାବ ଥିବ ଯେ ପୋଲିସ କରୁଛି କଣ। ଇଏ ସରକାର ଜଣେ ଅଭିଯୁକ୍ତକୁ ଜେରା କରିପାରୁନି, ହୁଏରାଜ ବାପା ମାଙ୍କର ବାପା ମା ଯାହା ଉପରେ ଆରୋପ କରୁଛନ୍ତି ତାଙ୍କୁ ଥରେ ଡାକି ପଚାରି ପାରୁନି, କିନ୍ତୁ ଆଉ ସବୁ କରିବା ପାଇଁ ଏମାନେ ଯେମିତି ଗୋଟେ ସ୍କ୍ରିନ ପ୍ଲେ ଭଳି ଆଗରୁ ସେ ସ୍କ୍ରିପ୍ଟ କୁ ଦେଖିକିରି ପ୍ଲେ କରିବା କଥା ଆମେ କହୁଥିଲୁ, ଏକ୍ଜାକ୍ଟ ଏସ୍ଆଇଟି ସେମିତି ହିଁ କଲା। ଏବଂ ଅରୁଣ ବୋଥ୍ରାଙ୍କର ଏତେ ପ୍ରମୋସନ ହବା ଏବଂ ଇଏ କଥାରେ ସିଏ ଦାୟିତ୍ୱ ନେଇଯିବା ଏବଂ ତଥ୍ୟକୁ ସବୁ କଥା ଜଜମେଣ୍ଟାଲ ହେଇ ଆଗରୁ କହିଦବା, ମତେ କୋଉଠି ନା କୋଉଠି ଲାଗୁଛି ପ୍ରଶାସନ ଜାଣିବାରେ ହିଁ ଇଏ ତଦନ୍ତ ବାଟବଣା ହଉଛି। ଏବଂ ପୋଲିସ ଅଭିଯୁକ୍ତ ମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଅଛି ଯାହାର ଏ ସରକାର ପାଖେ ବି ଦସ୍ତାବିଜ ଅଛି, ଏବଂ ଇଏ ସତେ 5 ବର୍ଷରେ ମଧୁଚନ୍ଦ୍ରିକା। ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳା ଆଉ ଶିଶୁମାନଙ୍କର ସୁରକ୍ଷା ପାଇଁ ଗୋଟେ ସ୍ପେଶାଲ ୱିଙ୍ଗ ହବ। ଆଗରୁ ତ ମହିଳା ଶିଶୁ ଡେସ୍କ ଥିଲା, ଏବେ ସ୍ପେଶିଆଲ ୱିଙ୍ଗ, ଏଇଟା କ'ଣ ଡିଫରେନ୍ସ ହବ? ଆପଣଙ୍କୁ ଲାଗୁଛି ଏହା ଦ୍ୱାରା କିଛି ଲାଭ ପାଇବ, ଲାଭ ମିଳିବ, ସୁରକ୍ଷା ମିଳିପାରିବ? ସବୁ ଧୂଆଁ ବାଣ। ମହିଳା ଶିଶୁ ଡେସ୍କର ଯୋଉ ଅଧିକାରୀ ଟ୍ରେନିଂ ନେଇ ଆସିଲା ପରେ ତାର ତୁରନ୍ତ ଟ୍ରାନ୍ସଫର କରିଦିଅନ୍ତି, ମହିଳା ଶିଶୁର ଡେସ୍କ ଥାଏ, ଅଧିକାରିଣୀ କେବେ ନଥାନ୍ତି ବା ଯୋଉ ଅଧିକାରୀ ମାନେ ଟ୍ରେଣ୍ଡ ଆଜି ଯାଏ କେହି ବସି ପାରିଲେନି। 15 ବର୍ଷ ହେଲାଣି ଭୁଆଁ ବୁଲଉଛନ୍ତି ଏଇ କଥାକୁ ନେଇ, ପୁଣି ଆଉ ଥରେ ନୂଆ ଭେଳିକି ଲଗେଇବା ପାଇଁ କି ମହିଳାଙ୍କ, ଯେହେତୁ ପରୀ କଥାରେ ସରକାର ହାତୀ ମାରି କୋଲା ଘୋରେଇବା ଲୋକ ଜାଣିପାରିଲେଣି କି କଣ ଗୋଟେ ଲୁଚେଇବା ତରତରିଆ ହଉଛନ୍ତି, ତଦନ୍ତକୁ ବାଟବଣା କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ବହୁତ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ପଜିଟିଭଲି ଚିନ୍ତା ପ୍ରକଟ ମାନେ ଲାଭାନ୍ୱିତ ହୁଅନ୍ତେ, ମହିଳାଙ୍କୁ ବହୁତ ଭୁଆଁ ବୁଲେଇଲେଣି, ସୁରକ୍ଷା ଦିଗରେ ଭୁଆଁ ବୁଲେଇବା ଉଚିତ ନୁହେଁ। ନିହାତି ସୁରକ୍ଷା ଦିଗରେ ଭୁଆଁ ବୁଲାଇବା ଉଚିତ ନୁହେଁ, ଭୁଆଁ ବୁଲାଉଛନ୍ତି। ଇଏ ହେଉଛି, ଇଏ ଥିଲା ପ୍ରଭାତୀ ମ୍ୟାଡମଙ୍କର ରିଆକ୍ସନ ଥିଲା ଯେଉଁ କଥା ମୁଁ କହୁଥିଲି, ଯେ ବଡ଼ କଥା ହେଉଛି ମହିଳା ଶିଶୁ ଡେସ୍କ ଥିଲା, ସେ ସୌଦାମିନୀ ମ୍ୟାଡମଙ୍କୁ ସେ ରୀନା ରାଣୀ ସାହୁ ଜଣେ ମହିଳା ନିର୍ଯାତନା ଦେଉଥିଲେ, 12 ଦିନ ଉଠେଇ ନେଲେ, ତାଙ୍କୁ ତାଙ୍କ ଶ୍ରାଦ୍ଧ ବି ଟିକେ ଝିଅଟିର କରିବା ପାଇଁ ଦେଲେ ନାହିଁ। ମହିଳା ଶିଶୁ ଡେସ୍କ ଏମିତି କାମ କରୁଛି? ସେ ମାଲକାନଗିରିରେ ପୁଲିସ କ୍ୟାଣ୍ଟିନରେ ରେପ୍ ଆଣ୍ଡ ମର୍ଡର ହେଇଗଲା, ଏପର୍ଯ୍ୟନ୍ତ କେହି ଧରା ପଡ଼ିଲେନି, ଏମିତି ମହିଳା ଶିଶୁ ଡେସ୍କ ଏମିତି କାମ କରୁଛି? ଇଏ ମହିଳାଙ୍କୁ ନା, ଇଏ ମହିଳାଙ୍କୁ ସମାନ। ଋତୁପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ମହିଳା ଶିଶୁ ଡେସ୍କ କଥା ଯେମିତି ଆପଣ କହୁଛନ୍ତି ଆପଣଙ୍କ ରିଆକ୍ସନ ନେବି, ମହିଳା ଶିଶୁ ଡେସ୍କ ଆଉ ଏ ଯେଉଁ ସ୍ପେଶିଆଲ ୱିଙ୍ଗ ହବ, ଏ ମହିଳା ଶିଶୁ ଡେସ୍କକୁ କିଏ ତଦାରଖ କରୁଛି, କିଏ ମନିଟରିଂ କରୁଛି? ଯଦି ଇଏ ଇଫେକ୍ଟିଭଲି କାମ କରୁଛନ୍ତି ତାହେଲେ ତାର ରେଜଲ୍ଟ କାହିଁକି ମିଳୁନି, ପୁଣି ଏ ସ୍ପେଶିଆଲ ୱିଙ୍ଗ? ଋତୁପର୍ଣ୍ଣା ମ୍ୟାଡମ ଦେଖନ୍ତୁ, ଏଇଟା ଗୋଟେ ବହୁତ ଭାଷ୍ଟ ଆକ୍ଟିଭିଟିଜ ଯୋଉଟାକି ଭାରି ସିଷ୍ଟମେଟିକ କରିବାକୁ ପଡ଼ିବ। ବଢ଼ିଆ କଥା ଆପଣ କହିଲେ ଯେ ଏସ୍ଆଇଟି କ୍ରାଇମ ବ୍ରାଞ୍ଚ ଠୁ ମଧ୍ୟ ମହିଳା ଶିଶୁ ଡେସ୍କ କ'ଣ ଆହୁରି ଇଫେକ୍ଟିଭ ହେଇପାରିବ କି? ଯଦି ସରକାର ଏସ୍ଆଇଟିକୁ ଦେଉଛନ୍ତି ଆଉ ଏସ୍ଆଇଟି ବି ପରେ ସେଟାକୁ ପାଣି ଫାଟି ଯାଉଛି ସେ ଇନ୍ଭେଷ୍ଟିଗେସନଟା, ମୁଁ ଆପଣଙ୍କୁ ଯେଉଁ ମାଲକାନଗିରି ପୁଲିସ କ୍ୟାଣ୍ଟିନର କଥା କହୁଛି, ସେ ଜାଗାରେ ଯେଉଁ ସ୍ତ୍ରୀ ଲୋକଟି ଆଫେକ୍ଟେଡ୍ ହେଇଥିଲା ତାର ଡେଥ୍ ହେଇଗଲା ଆଜି ପର୍ଯ୍ୟନ୍ତ। ଆଚ୍ଛା, ଯେତେବେଳେ ବହୁତ ସିଭିଅର ଗୋଟେ ଇଞ୍ଜୁରି ପରେ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଯୋଉ ଲୋକର ଡେଥ୍ ହେଇଯାଏ, ଦ୍ୟାଟ ମାନେ ସେଇ ଯୋଉ ସେକ୍ସନଟା ଅଟୋମେଟିକାଲି 302କୁ ବଦଳିଯାଏ ବା ସେଇଟା ମର୍ଡର କେସ୍କୁ ବଦଳି ଯାଇଥାଏ। ଏବଂ ଆଜି ଯଦି ସେ ସ୍ତ୍ରୀ ଲୋକ ନାଁରେ ମାନେ ଏଗେନଷ୍ଟରେ ମର୍ଡର କେସ୍ ଅଛି, ତାହେଲେ ସେ ମର୍ଡର କିଏ କରିଛି ଆଜି ପର୍ଯ୍ୟନ୍ତ ସେ ଦୋଷୀ ଧରା ପଡ଼ିଲାଣି କି ଏସ୍ଆଇଟି ସେଟଅପ୍ ହେଇକିରି? ସେମାନେ ରେପ୍ ହେଇନି ବୋଲି କହିଲେ ଠିକ୍ ଅଛି, ମୁଁ ଆମେ କିନ୍ତୁ ଫଟୋ ରଖିଛୁ ଆଜି ପର୍ଯ୍ୟନ୍ତ, ତାର ପ୍ରାଇଭେଟ ପାର୍ଟରେ କ୍ଷତ ଚିହ୍ନ ଅଛି, ତାର ଶରୀରରେ ଗୋଟେ ଛାତି ଉପରେ ଗୋଟେ ଶକ୍ତ କୌଣସି ଗୋଟେ ଯନ୍ତ୍ରପାତିରେ ତାକୁ ଭୁସା ଯାଇଛି, ତା ମୁହଁ ସାରା ଫଟେଇ ଦିଆଯାଇଛି, ମୁଣ୍ଡ ଫଟେଇ ଦିଆଯାଇଛି,
ଦିଆଯାଇଛି, ବିଭିନ୍ନ ବିଭତ୍ସର ଭାବରେ ତାକୁ ଆକ୍ରମଣ କରିଦିଆଯାଇଛି ଏବଂ 4-5 ଦିନ ସେ ହସ୍ପିଟାଲରେ ଯେତେବେଳେ ବେହୋସ ଅବସ୍ଥାରେ ବି ପଡ଼ିଛି ସେତେବେଳେ ହସ୍ପିଟାଲ ମାଲକାନଗିରି ହସ୍ପିଟାଲ ବା ଡକ୍ଟର ଚିଫ୍ CDMO ପୁଲିସକୁ ମଧ୍ୟ ଖବର ଦେଇନାହାନ୍ତି କିମ୍ବା ସେ ଯେଉଁ ଯେ ସ୍ତ୍ରୀ ଲୋକଟିର ସେଭଳି ଟ୍ରିଟମେଣ୍ଟ ମଧ୍ୟ ଠିକ୍ରେ କରାଯାଇନି ଯେଉଁଥିରେ ସେ ତାର ହୋସ୍ ଫେରି ପାଇବ। ଯେତେବେଳେ ଏଇ ଇସ୍ୟୁଟାକୁ ମା ଘର ତରଫରୁ ଆମେ ଉଠେଇଲୁ ସେ କଥା, ସେତେବେଳେ ଇମିଡିଏଟଲି ସେମାନେ କହିଲେ ନାଇଁ ନାଇଁ ଇଏ ବହୁତ ସିରିୟସ୍ ଅଛି, ତାକୁ କୋରାପୁଟ ଟ୍ରାନ୍ସଫର କରିଦିଆଯାଉ। କୋରାପୁଟରୁ ପୁଣି ରାୟଗଡ଼ା ଗଲା ବାଟରେ ସେ ମୃତ୍ୟୁବରଣ କଲା, କିନ୍ତୁ ଅନଫର୍ଚୁନେଟଲି SIT ସେଟଅପ୍ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦୋଷୀ କୁ ଧରାଯାଇପାରିଲା ନାହିଁ ବା ତାଙ୍କର କୌଣସି ଆରେଷ୍ଟ ହେଲା ନାହିଁ। ଏଇ ଯେଉଁ କଥାକୁ ଆପଣ ଭାବୁଛନ୍ତି ମାନେ ଏଠି ଏଠି ଆମେ ଦେଖୁନାହୁଁ ଯେ ଗୋଟେ ମହିଳା ଶିଶୁ ଡେସ୍କ ଖାଲି ହେଇଗଲେ ବା ଗୋଟେ ଇନଭେଷ୍ଟିଗେସନ ଟିମ୍ ହେଇଗଲେ ଯେ ଆମେ ନ୍ୟାୟ ପାଇଯିବୁ ସାରା। ଆମେ ଦେଖୁଛୁ ଯେ ଏଠି ପଲିଟିକାଲ ୱିଲ୍ କେତେ ଅଛି ମହିଳା ଆଉ ଶିଶୁମାନଙ୍କୁ ପ୍ରକୃତରେ ସୁରକ୍ଷା ଦେବା ପାଇଁ ଏବଂ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ। ଆପଣ ଆପଣ ମୋର ମନେ ଅଛି ଯେତେବେଳେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଗ୍ୟାଙ୍ଗ ରେପ୍ ହେଇଥିଲା, ବସ୍ ଯାତ୍ରୀଙ୍କ ଭିତରୁ ଭିଡ଼ି ନେଇକି ଗୋଟେ ସ୍ତ୍ରୀ ଲୋକକୁ 2008 ରେପ୍ କରାଯାଇଥିଲା, ସେତେବେଳେ ଗୋପାଳ ନନ୍ଦ ଡିଜି ଥିଲେ, ସେତେବେଳେ ଆମେ ଯେତେବେଳେ ଦାବି କଲୁ 25 ଡେଜ୍ ଭିତରେ ଚାର୍ଜସିଟ୍ ଦିଆଯାଇଥିଲା ଏବଂ ଏଭଳି ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦିଆଯାଇଥିଲା ଯେ ଇମିଡିଏଟଲି ସେଇ ଯେଉଁ 5 ଜଣ ଲୋକଙ୍କୁ 2 ବର୍ଷ ଭିତରେ 10 ବର୍ଷ ସଜା ହେଇଥିଲା। ତେଣୁ ଏ କଥା ବି ହେଇଥିଲା ଓଡ଼ିଶାରେ, ଏ କଥା ବି ହେଇଛି 2 ବର୍ଷ ଭିତରେ 10 ବର୍ଷ ସଜା ବି ହେଇଛି ଲୋକଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବେବିନା ଇତିଶ୍ରୀ ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଆମର ସେମାନେ ଯେଉଁ ଆମର କୋରାପୁଟର ସେ ଝିଅ ସମସ୍ତେ କୁନ୍ଦୁଲି ଝିଅ ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି, ଇନଭେଷ୍ଟିଗେସନ୍ ବାଟବଣା ହେଇକି ଅଛି। ଯାହା କହିଲେ ଇନଭେଷ୍ଟିଗେସନ୍ ଯଦି ପ୍ରିଲିମିନାରୀ ଷ୍ଟେଜ୍ରେ ୱିକ୍ ହେଇଯାଏ ତାହେଲେ ପରବର୍ତ୍ତୀ ସମୟରେ ଯେତେ ଇନଭେଷ୍ଟିଗେସନ୍ ହଉ ତାର କିଛି ମୂଲ୍ୟ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ମୂଲ୍ୟ ରହିବନି। ଋତୁପର୍ଣ୍ଣା ମ୍ୟାଡମ୍ କହୁଥିଲେ, ମୁଁ ରିଆକ୍ସନ୍ ନେବା ପାଇଁ ଚାହିଁବି, ସୁତ ଚାନ୍ଦ ଆପଣଙ୍କ ରିଆକ୍ସନ୍ ନେବି। ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସ୍ପେଶାଲ ୱିଙ୍ଗ ହବ, ଆଗରୁ ମହିଳା ଶିଶୁ ଡେସ୍କ କାମ କରୁଥିଲା ଏବେ ସ୍ପେଶାଲ ୱିଙ୍ଗ ହବ। ପ୍ରକୃତରେ ଏମାନଙ୍କୁ ମନିଟରିଂ କିଏ କରୁଛି, ଏମାନେ ଇଫେକ୍ଟିଭ କାହିଁକି ହେଉନାହାନ୍ତି, ପୁଣି ସ୍ପେଶାଲ ୱିଙ୍ଗ, ୟାର କିଛି ମାନେ ଅଛି ସୁକ୍ତ ଚାନ୍ଦ? ଦେଖନ୍ତୁ, ସ୍ପେଶାଲ ୱିଙ୍ଗ କରନ୍ତୁ ବା ଅନ୍ୟ କିଛି ନୂଆ ନୂତନ ଜିନିଷ ବି ଆଣିକି ଇନଭେଷ୍ଟିଗେସନ୍ ମାନେ ଗୋଟେ କରିବା ପାଇଁ ଚେଷ୍ଟା କରନ୍ତୁ। ଇନଭେଷ୍ଟିଗେସନ୍ ମେନ୍ ଜିନିଷ କରୁଛି କିଏ? ସେଇ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର ବା ତାଙ୍କୁ ତାଙ୍କର ସୁପରଭିଜନରେ SDPO ବା ଅତି ବେଶୀରେ ଜଣେ SP ସୁପରଭିଜନ କରୁଛନ୍ତି। ତେଣୁ ସେଇ ଜିନିଷ ସେଇଆ, ଆପଣ ବୋତଲ ଗୋଟେ ପୁରୁଣା ବୋଟଲରେ ନୂଆ ଜିନିଷ ପୁରାନ୍ତୁ ବା ନୂଆ ଜିନିଷ ବୋଟଲରେ ପୁରୁଣା ଜିନିଷ ପୁରନ୍ତୁ, ଜିନିଷ ସମାନ ଥିବ ତ କିଛି ହବନି। ତେଣୁ ସେଇ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର ସେମାନେ ଯିଏ ବେସ୍ ଲେବୁଲ୍ ଇନ୍ଭେଷ୍ଟିଗେସନ୍ କରୁଛନ୍ତି, ସେମାନେ ଆଜି ଲୋକାଲ ପୋଲିସ ରୁହନ୍ତୁ, କ୍ରାଇମବ୍ରାଞ୍ଚ ରୁହନ୍ତୁ, SIT ରୁହନ୍ତୁ, ଶିଶୁ ଡେସ୍ରେ ରୁହନ୍ତୁ ବା ଅନ୍ୟ କୌଣସି ନୂଆ ନାମ ନେଇକି ରଖନ୍ତୁ, ଜିନିଷ ସମାନ ହବ। ପ୍ରଥମ କଥା ହେଉଛି ତାଙ୍କୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହିଁଲେ ତାଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦରକାର ଏବଂ ତାଙ୍କୁ ମୁଁ ବାରମ୍ବାର କହିବା ଉଚିତ ତାଙ୍କୁ ଫ୍ରି କରିବା ପାଇଁ ପଡ଼ିବ। ଏଇ ଯେଉଁ ଲୋକାଲ ଲ ଆଣ୍ଡ ଅର୍ଡ଼ର, ଲୋକାଲ ଯାହା ସବୁ ତାଙ୍କ ରେସ୍ପନ୍ସିବିଲିଟି, ତାଙ୍କୁ ଛାଡ଼ି ଦେଇକି ଗୋଟେ ସ୍ପେଶାଲାଇଜ୍ ରଖିବା ପାଇଁ ପଡ଼ିବ। ଇନଭେଷ୍ଟିଗେସନ୍ କରିବା ପାଇଁ ସ୍ପେଶାଲାଇଜ୍ ଟିମ୍ ରଖିବେ, ସେମାନେ କେବଳ ଇନଭେଷ୍ଟିଗେସନ୍ କରିବେ, ଅନ୍ୟ କୌଣସି ତା କରିବେ, ତାହେଲେ ହୁଏତ କିଛିଟା ପରିବର୍ତ୍ତନ ଆସିପାରେ, ନହେଲେ ସେଇ ଯାହା ଥିଲା ପୁରୁଣା ହବ, ତା ଛଡ଼ା କିଛି ହବନି। ଏମିତି ଖଲାସ ହେଉଥିବେ, ଏକ୍ୟୁଜ୍ ଖଲାସ ହେଉଥିବେ, ବିକଜ୍ ଇନଭେଷ୍ଟିଗେସନ୍ଟା ପ୍ରପର୍ଲି ରହୁଥିବ, ପ୍ରପର୍ଲି କିଛି ମେଟେରିଆଲ୍ସ ଆସୁନଥିବ, ତେଣୁ ସେ ଯାହା ହେଲେ ମଧ୍ୟ କୌଣସି ଲାଭ ହବ ନାହିଁ। ଜାଣିଛି ପ୍ରଗତି ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆମେ ଯେଉଁ କଥା ହେଉଥିଲେ ଯେ ଋତୁପର୍ଣ୍ଣା ମ୍ୟାଡ଼ାମ କହୁଛନ୍ତି ଯେ ପଲିଟିକାଲ ୱିଲ୍ ପାୱାର ନାହିଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଏ ୱିଙ୍ଗ ଖୋଲିଲେ ବା ମହିଳା ଶିଶୁ ଡେସ୍କ ଖୋଲିଦେଲେ ଇଏ ସମାଧାନ ନୁହଁ, ଇଏ ନ୍ୟାୟ ମିଳିବନି। ଅନେକ ଗୁଡ଼ିକ କେସ୍ ଅଛି, ଆପଣମାନେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କୁନ୍ଦୁଲି କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଇଏ ସବୁ ଉଦାହରଣ, ଇଭିନ୍ ମାଲକାନଗିରି କଥା କୁହନ୍ତୁ, ବୀରମିତ୍ରପୁର କଥା କୁହନ୍ତୁ, ତାହେଲେ ଇଏ ସବୁ ଖାଲି ନାଁକୁ ମାତ୍ର। ପ୍ରଭାତୀ ମ୍ୟାଡ଼ାମ ଦେଖନ୍ତୁ, ମୁଁ ଋତୁପର୍ଣ୍ଣା ମ୍ୟାଡ଼ାମଙ୍କର କାରଣ ସେ ଜଣେ ସମାଜସେବୀ ଆଉ ସେଥିରେ ଭଲ ଆକ୍ଟିଭିଷ୍ଟ ଯିଏ କଥାରେ ଇନଭଲ୍ଭ ଅଛନ୍ତି, ମୁଁ ପ୍ରକୃତରେ ପଲିଟିକାଲ ୱିଲ୍ ନଥିଲେ ଆଇନ କରିଦେଲେ କିଛି ହବନି। ମହିଳା ଶିଶୁ ଡେସ୍କରେ ସମାନ ପୋଜିସନ ଥିଲା କି ସମସ୍ତେ ଟ୍ରେନିଂ ନେଇ ଆସିବେ, ସବ୍ ଇନ୍ସପେକ୍ଟର ମାନେ ମହିଳାଙ୍କୁ କୋଡିଆଲି ଟିକେ ମାନେ ବିହେଭିଅର ଭଲ କରିବେ, କାଉନସିଲିଂ କରିବେ, ଯୋଉ ପାର୍ଟ ସେ ପୁଣି ସ୍ପେଶାଲ ଫୋର୍ସ କରିଦେଲେ ବି ଯାହା ଚାନ୍ଦ ବାବୁ କହୁଥିଲେ ସମାନ IO ଯଦି ଇନଭେଷ୍ଟିଗେସନ କରିବ ସେଇ ପୋଲିସିଂ କରିବ, ଯଦୁପୁର କେସରେ ଯିଏ ଇନ୍ସପେକ୍ଟର ସେ ଜଣେ ମହିଳା ଥିଲେ, ତାହେଲେ ସେ ଜଣେ ମହିଳା ହେଇ ବି ସମବେଦନାଶୀଳ ହେଲେନି, ମହିଳା ତାର ମାକୁ ଠିକ ସେ
ବ୍ୟବହାର ବି କଲେନି ତେଣୁ ନୂଆ ଆଇନ କରିଦେଲେ ବା ନୂଆ ଫୋର୍ସ କରିଦେଲେ ସରକାରଙ୍କ ପାଖେ ଆଜି 10% ମହିଳା ପୋଲିସ ଫୋର୍ସରେ ଅଛନ୍ତି ସରକାର ଏବେ 10,100 ବୋଧେ ଷ୍ଟାଫ ଏତେ କମ ଅଛନ୍ତି ବିଭିନ୍ନ କେସ୍ ଦେଖନ୍ତୁ ଏବଂ ଯୋଉ କରିବେ ପୁଣି ସେଇ ପୋଲିସଙ୍କୁ ଯଦି ସେଇ ଦାୟିତ୍ୱ ଦେବେ ତାହେଲେ ନୂଆ କଥା କରି ଲାଭ କଣ କେବଳ ଭୂଆଁ ବୁଲେଇବା କଥା ନୁହେଁ କି ସୁରକ୍ଷା ତାକୁ କେବେ ବି ଗୋଟେ ଜିରୋ ଟଲରାନ୍ସ କରିବା ପାଇଁ ଏ ସରକାରକୁ ଆମେ ବି କହିଛୁ ଏବଂ ସରକାର ବି ନିଜେ କହିଥିଲା କି ଆମେ ଓମେନ୍ କ୍ରାଇମକୁ ଜିରୋ ଟଲରାନ୍ସ କରିବୁ ଆପଣ ଦେଖନ୍ତୁ ଯୋଉଠି ଏସ୍ଆଇଟି ତଦନ୍ତ ଆଳରେ ଦୋଷୀ କୁ ସୁରକ୍ଷା ଦିଆଯାଉଛି ଦୋଷ କରିଥିବା ଲୋକଙ୍କୁ ସୁରକ୍ଷା ଦିଆଯାଉଛି କିନ୍ତୁ ଯିଏ ଲୋକ ସହିତ କ୍ରାଇମ ହଉଛି ସେମାନେ ଅବହେଳିତ ଇଏ ସରକାର ଏବେ ମତେ ତ ଲାଗୁଛି ଇଏ ସୁରକ୍ଷା କୋମା ଷ୍ଟେଜରେ ଅଛି ସରକାର କେବଳ ଭୂଆଁ ବୁଲଉଛି ଏବଂ ଆଉ କିଛି ନୁହେଁ କେବଳ ଗୋଟେ ଯୋଜନା ଘୋଷଣା କରିବେ ସୁରକ୍ଷା ପାଇଁ ଆଙ୍କର ପ୍ରକୃତ ରାଜନୈତିକ ଇଚ୍ଛା ଶକ୍ତି ନାହିଁ ନିହାତି ପ୍ରଭାତୀ ମ୍ୟାଡମ୍ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ପ୍ରଭାତୀ ମ୍ୟାଡମ୍ଙ୍କ ସହିତ ଯୋଗାଯୋଗ ହେଇପାରୁନି ଋତୁପର୍ଣ୍ଣା ମ୍ୟାଡମ୍ ଆପଣଙ୍କ ଶେଷ ରିଆକ୍ସନ୍ ନେବି ତାହେଲେ ପ୍ରକୃତରେ ସଲ୍ୟୁସନ୍ କେଉଁଠି ଏଠି ପରିଭଳି ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନଙ୍କର ନିର୍ମମ ଭାବେ ହତ୍ୟା କରି ଦିଆଯାଇଛି ତାଙ୍କୁ ନ୍ୟାୟ କେମିତି ମିଳିବ ତା ବାପା ମାଆ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି NCERB ରିପୋର୍ଟ କହୁଛି ଇଏ ମୋ ରିପୋର୍ଟ ବି ମୋ ହାତରେ ଅଛି ଏ ରିପୋର୍ଟ କହୁଛି ଯେ କନଭିକ୍ସନ୍ ରେଟ୍ ମାତ୍ର 10% ଆଉ 70% ତାହେଲେ ଏମାନଙ୍କୁ ନ୍ୟାୟ କେମିତି ମିଳିବ ଖାଲି ୱିଙ୍ଗ ଖୋଲିଦେଲେ ବା ଶିଶୁ ମହିଳା ଡେସ୍କ ଖୋଲିଲେ ତ ହେବନି ପ୍ରକୃତରେ କ'ଣ କରିବାର ଆବଶ୍ୟକତା ରହିଛି ଋତୁପର୍ଣ୍ଣା ମ୍ୟାଡମ୍ ଦେଖନ୍ତୁ ଗୋଟେ ଟେଷ୍ଟ ପୁଲିସ ଅଫିସର ଯେଉଁମାନେ ଏଇଭଳି ଗୋଟେ ସେନ୍ସିଟିଭ କେସ୍ରେ ଇନଭଲ୍ଭମେଣ୍ଟ ରହୁଛି ବା ଇନଭେଷ୍ଟିଗେସନ୍ରେ ରହୁଛନ୍ତି ବା ଆପଏଣ୍ଟମେଣ୍ଟ ସମୟରେ ଏମାନଙ୍କର ବି ନନ୍ କରପ୍ଟ ମାଇଣ୍ଡସେଟ୍ ଅଛି କି ନାହିଁ ତାକୁ ଗୋଟେ ଟେଷ୍ଟ ନେଇକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବା ଦରକାର ଏବଂ ଦ୍ୱିତୀୟ କଥା ହେଉଛି ଦେ ସୁଡ୍ ବି ଫ୍ରି ଫ୍ରମ୍ ପଲିଟିକାଲ ପ୍ରେସର ତାଙ୍କୁ ପଲିଟିକାଲ ପ୍ରେସରରୁ ଅଲଗା ରଖିବା ଦରକାର ଅଛି ତୃତୀୟ କଥା ହେଉଛି ଯେ ଇନଭେଷ୍ଟିଗେସନ୍ ଟିମ୍ ତାର ପ୍ରପର୍ ଇନଭେଷ୍ଟିଗେସନ୍ କଲା ପରେ ଆଉ କେତେଟା ଆଇନ ମଧ୍ୟ ଅଛି ଯେଉଁଟା ହିଣ୍ଡ୍ରାନ୍ସ ହେଉଛି ଇନଭେଷ୍ଟିଗେସନ୍ ଭିତରେ ଯେମିତି 161 ଷ୍ଟେଟମେଣ୍ଟରେ କୌଣସି ଷ୍ଟେଟମେଣ୍ଟ ଦେଉଥିବା ଲୋକର ଦସ୍ତଖତ ଦରକାର ନାହିଁ ତା ପଛରେ ପୋଲିସ ଖାଲି ଲେଖିଦେବ ଯେ ଫଲାନା ଲୋକର ଏଇଟା ଷ୍ଟେଟମେଣ୍ଟ ତାଦ୍ୱାରା କ'ଣ ହେଉଛି ପୋଲିସ ସୁଯୋଗ ପାଉଛି କରପ୍ଟ ସିଷ୍ଟମକୁ ଆଡପ୍ଟ କରିବା ପାଇଁ ଏବଂ ତାର ଷ୍ଟେଟମେଣ୍ଟ ନ ନେଇକି ମଧ୍ୟ 10 ଲୋକର ଷ୍ଟେଟମେଣ୍ଟ ଲେଖିକିରି ସେ କୋର୍ଟକୁ ପଠାଇ ଦିଏ ଯେତେବେଳେ ଜେରା ହୁଏ ଯେତେବେଳେ ସେଠି ମାନେ ଟ୍ରାଏଲ ଚାଲେ ସେତେବେଳେ ସେ ଯେଉଁ ୱିଟନେସ୍ ଗୁଡ଼ାକ ଫଲ୍ସ ହେଇଯାଏ ବେଳେବେଳେ ଏବଂ ସେମାନେ ଜାଣିବି ନଥାନ୍ତି କ'ଣ ସେମାନେ ଲେଖିଛନ୍ତି ପୋଲିସର ଇଏରେ ମାନେ 161ରେ ତେଣୁ ସେଟା ଗୋଟେ ବହୁତ ବଡ଼ ଫଲ୍ଟ ଅଛି ଯେଉଁଟା ଲରେ ବା ଆଇନରେ କରେକ୍ସନ୍ ହେବା ଦରକାର 120 ଡେଜ୍ ଭିତରେ ଯେଉଁ ଚାର୍ଜସିଟ୍ ନଦେଲେ ପୋଲିସ ଯେଉଁ ଅଟୋମେଟିକ୍ ବେଲ୍ ପାଇଯିବାର ଯେଉଁ ପ୍ରଥା ଅଛି ସେଟାକୁ ମଧ୍ୟ ରଦ୍ଦ କରାଯିବା ଦରକାର ଏମିତି ଅନେକ ଗୁଡ଼ିଏ କଥା ଯେଉଁଟା ପ୍ରୋସିଜିଓରରେ ଲାକୁରାଜ ଅଛି ଯେଉଁଟା ବ୍ରିଟିଶ ସମୟରୁ ଚାଲି ଆସିଛି ସେଗୁଡ଼ିକ ମଧ୍ୟ ମାନେ ସେଟା ଗୋଟେ କରେକ୍ଟେଡ୍ ହେବା ଦରକାର ଯେଉଁଟା ରାଜ୍ୟ ସରକାର ଗୋଟେ ଟିମ୍ ଗଠନ କରିକି ନିଶ୍ଚିତ ଏଇସବୁ କଥାକୁ ଯେପର୍ଯ୍ୟନ୍ତ ସେମାନେ ପ୍ରପର୍ଲି ଆମେଣ୍ଡମେଣ୍ଟ ନ କରିବେ ଲରେ ସେ ପର୍ଯ୍ୟନ୍ତ ଏମିତି ଅବସ୍ଥା ସୃଷ୍ଟି ହେଉଥିବ ଏବଂ ପ୍ରପର୍ ଇନଭେଷ୍ଟିଗେସନ୍ ହେଇପାରିବ ନାହିଁ ବା ପ୍ରପର୍ଲି ଇନଭେଷ୍ଟିଗେସନ୍ ହେଇପାରିବନି ପ୍ରକୃତରେ କେମିତି ମାନେ ସୁରକ୍ଷିତ ରହିପାରିବେ ମହିଳାମାନେ ମାଆମାନେ ଭଉଣୀମାନେ କ'ଣ ରହିବ ରିଆକ୍ସନ୍ ଆପଣଙ୍କର ଶେଷ ପ୍ରତିକ୍ରିୟା ଦେଖନ୍ତୁ ପ୍ରଥମ କଥା ହେଉଛି ମାନସିକତା ଥିବା ଦରକାର ଯେଉଁ ସରକାର ରହୁନି ତା କାହିଁକି ଲଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ଦୁଇ ନମ୍ବର ହେଉଛି ଯେ ମେନ୍ ଇମ୍ପ୍ଲିମେଣ୍ଟିଂ ଅଥରିଟି ଯେଉଁମାନେ ରହୁଛନ୍ତି ଯେହେତୁ ଆମର ବର୍ତ୍ତମାନ ଗଣତାନ୍ତ୍ରିକ ଅବସ୍ଥାରେ ମାନେ ପୋଲିସ ମେନ୍ଲି ଇମ୍ପ୍ଲିମେଣ୍ଟିଂ ଅଥରିଟି ଲ ଆଣ୍ଡ ଅର୍ଡ଼ରଟାକୁ ତାଙ୍କର ମଧ୍ୟ ମାନସିକ ଚେଞ୍ଜ ହେବା ଦରକାର ଏବଂ ଯେମିତି ମୁଁ କହିଲି ଯେ ସେ ଅନୁସାରେ ଗୋଟେ ସ୍ପେଶାଲାଇଜ୍ ଇନଭେଷ୍ଟିଗେସନ୍ ଟିମ୍ ନ କଲେ କୌଣସି ପ୍ରକାର ଲାଭ ହେବନି ଯେତେ ପ୍ରକାର ନିୟମ କଲେ ମଧ୍ୟ ସେଇ ଗୋଟେ ହିଁ ଫଳ ବାହାରିବ ଏକୁଟାଲ ହିଁ ହେବ ଏବଂ ତା ସେଥିପାଇଁ ବର୍ତ୍ତମାନ ମେନ୍ ହେଉଛି ମାନସିକତା ଦରକାର ତେଣୁ ସମସ୍ତଙ୍କର ସରକାରଙ୍କର ପ୍ଲସ୍ ପୋଲିସ ଇନଭେଷ୍ଟିଗେସନ୍ ଅଥରିଟିଙ୍କର ମାନସିକତା ଗୋଟେ ପରିବର୍ତ୍ତନ ହେବା ଦରକାର ତେବେ ହୁଏତ କିଛି ଚେଞ୍ଜ ହେଇପାରେ ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ବିତର୍କରେ ସାମିଲ ହେଇଥିବାରୁ ଶ୍ରୀ ମାନସ ଚାନ୍ଦ ପ୍ରଭାତୀ ମ୍ୟାଡ଼ାମ ଏବଂ ଋତୁପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କିନ୍ତୁ ଏଠି ପରୀର ନ୍ୟାୟର କଥା ଆସୁଛି ଏବଂ ଗୋଟେ ପଟେ ପରୀ ରଥ ଚଲେଇଥିଲେ ସୁରକ୍ଷା ପାଇଁ ସଚେତନତା ପାଇଁ ଆଉ ଏପରେ ପରୀର ନ୍ୟାୟ ପାଇଁ ବାପା ମାଆ ଲଢ଼େଇ କରୁଛନ୍ତି ଆଉ ବଡ଼ କଥା ହେଉଛି ତାଙ୍କୁ ନିର୍ଯାତନା କିଏ ଦେଇଛି ପୋଲିସ ନିର୍ଯାତନା ଦେଇଛି ପୋଲିସ ତାଙ୍କ କଥା ଶୁଣିନି ଆଉ ଏବେ ମହିଳା ଆଉ ଶିଶୁମାନଙ୍କ ସୁରକ୍ଷା ପାଇଁ ସ୍ପେଶାଲ ୱିଙ୍ଗ ଖୋଲିବ ତାହେଲେ ମହିଳା ଆଉ ଶିଶୁ ଡେସ୍କ କ'ଣ କରୁଥିଲା ସେ ରୀନାରାଣୀ ମ୍ୟାଡ଼ାମ ତ ଜଣେ ମହିଳା ଥିଲେ ସିଏ ତ ନିର୍ଯାତନା ଦେଇଥିଲେ ତାହେଲେ ସଲ୍ୟୁସନ୍ କେଉଁଠି ମା ଆଉ ଭଉଣୀମାନେ ଏଠି କେମିତି ସୁରକ୍ଷିତ ହେବେ
केवल स्पेशल विंग खोली देले महिला शिशु डेस्क खोली देले ना एथि पई दृढ़ इच्छा शक्तिर आवश्यकता रही प्रश्न सहित रोकठोक रखुची नमस्कार।